ହ୍ୟାଲୋ ଫ୍ରେଣ୍ଡ, ଏ ହେଉଛି ଆମର ଖମ୍ବାଳୁ ବା ବାଡ଼ାଳୁ ବୋଲି କହୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏହା ହେଉଛି ପ୍ରାକୃତିକ ଜିନିଷ। ଏହା ଜମି ତଳୁ ହିଁ ଖୋଳିକି ବାହାର କରାଯାଏ। ଏଥିରେ କୌଣସି ପ୍ରକାରର ପିଡ଼ିଆ ପକାଯାଏ ନାହିଁ। ତେଣୁ ଏହା ହେଉଛି ଏକ ନ୍ୟାଚୁରାଲ୍ ଫଳ ବା ଏକ ଖମ୍ବାଳୁ ବା ଆମେ ବାଡ଼ାଳୁ ବୋଲି କହୁ। ଦେଖନ୍ତୁ, ଆକୁ ଆଜି ଆମେ ବେସର ତିଆରି କରିବା ବା ଖମ୍ବାଳୁ ବେସର। ଖମ୍ବାଳୁ ବେସର ପାଇଁକି ଗ୍ରାଇଣ୍ଡରରେ କରିବାର ସାମଗ୍ରୀ ହେଉଛି ସୋରିଷ, ଶୁଖିଲା ମରିଚ 4-5ଟି, 2ଟି ଅଳେଇଚ, ଲବଙ୍ଗ ଆଉ ଗୋଲମରିଚ, ଜାଇଫଳରୁ ଟିକେ ସ୍ଲାଇଡ଼ ପକାଇବା। ଏଇଟା ହେଉଛି ଡାଲଚିନି, ରସୁଣ ଗୋଟେ ବା ଯୋଡ଼ିଏ ପକାଇବ। ଏ ହେଉଛି ଜିରା। ଚାଲନ୍ତୁ, ଏହାକୁ ଗ୍ରାଇଣ୍ଡରରେ କରିବା। ଗ୍ରାଇଣ୍ଡରରେ କରିଲା ପରେ ଖମ୍ବାଳୁ ବେସରର ସାମଗ୍ରୀ ଗ୍ରାଇଣ୍ଡରରେ ହେଇଯିବ। ପୁଣି ଖମ୍ବାଳୁ ବେସରକୁ ଆମେ ରେସିପିକୁ ତିଆରି କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ବାଡ଼ାଳୁ ବେସର ପାଇଁକି ମୁଁ ସ୍ଲାଇଡ଼ ବଡ଼ି 2ଟି ତେଲରେ ଭାଜୁଛି। ଏ ହେଉଛି ଆମର କିଣା ବଡ଼ି ବା ବିରି ବଡ଼ି। ଦେଖନ୍ତୁ, ଆମର ବଡ଼ି ଫ୍ରାଏ ହେଇଗଲାଣି। ଚାଲନ୍ତୁ, ବଡ଼ିକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ସ୍ଲାଇଡ଼ ଅଏଲ୍ ପକାଇବା ବେସର ସାମଗ୍ରୀ ବସାଇବା ପାଇଁ ବା ପର୍ଜନା କରିବା ପାଇଁ। କିନ୍ତୁ ଅଏଲ୍ ଦେହକୁ ଖରାପ ଅଟେ। ପେଟର ଚର୍ବି ଅଂଶ ବା ମୋଟାପଣ, ଫେଟ୍କୁ ବଢ଼ାଏ। ତେଣୁକରି କମ୍ ଅଏଲ୍ ଖାଇବା ଦେହ ପ୍ରତି ହିତ ଅଟେ। ଦେଖନ୍ତୁ, ଅଲରେଡ଼ି ଆମର ତାତିଗଲାଣି ତେଲ ବା ଗରମ ହୋଇଗଲାଣି। ସ୍ଲାଇଟ୍ ଜିରା ପକାଇବା, ସ୍ଲାଇଟ୍ ସୋରିଷ ପକାଇବା। 2ଟି ମୃସଙ୍ଗ ପତ୍ର ପକାଇବା। ଦେଖନ୍ତୁ, ମୁଁ ଗୋଟେ କଞ୍ଚା ଲଙ୍କା ପକାଇଛି, କାରଣ ମସଲାରେ ମୁଁ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡରେ କରିଦେଇଛି। ଏହିପରି ଭାବରେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ କଡ଼େଇରେ ପକାଇବା। ମସଲା 15-20 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, କାରଣ ଫ୍ରାଏ ହେଲେ ତାର ବାସନା, ଟେଷ୍ଟ ଭଲ ଆସେ। ଗ୍ରାଇଣ୍ଡର ସମୟରେ ମୁଁ ହଳଦୀ ଗୁଣ୍ଡ ପକାଇ ନଥିଲି, ତେଣୁକରି ହଳଦୀ ଗୁଣ୍ଡ ପକାଏ। ହଳଦୀରେ ଆମର ଆଣ୍ଟିବାୟୋଟିକ୍ ଥାଏ। ହଳଦୀ ଖାଇଲେ ଦେହ ଭଲ ରହେ। ଆପଣମାନେ ଚାହିଁବେ ବୋଇଲେ, ମୁଁ ତ ଗ୍ରାଇଣ୍ଡରରେ ଜିରା ସବୁକିଛି ମସଲା କରିସାରି ତଥାପି ଟିକେ ଗରମ ମସଲା ପକାଇବେ, କାରଣ ଗରମ ମସଲା ଟିକେ ପକାଇଲେ ବାସ୍ନା ଆସେ। 10-15 ମିନିଟ୍ ମସଲା। ଦେଖନ୍ତୁ, ମସଲାର କଲର୍ ବି ପଳେଇ ଆସିଲାଣି। ମସଲା ଭଲ ଫ୍ରାଏ ହେଲେ ବେସର କଲର୍ ଭଲ ଆସିବ, ଖାଇବାକୁ ଟେଷ୍ଟ ଲାଗିବ ଆଉ ଦେହକୁ ମଧ୍ୟ ଭଲ। ଦେଖନ୍ତୁ, ଏ ହେଉଛି ପାଣି। ମସଲା ସିଝିବା ପାଇଁ ଟିକେ ପାଣି ଦେବା। 10-15 ମିନିଟ୍ ମସଲା ସିଝିବା ପାଇଁକି ବା ମସଲା ଆମର ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ରସକୁ ମସଲା ଫୁଟିଗଲାଣି। ରସକୁ ମୁଁ ଚେଞ୍ଜ କରିଦେଲି, କାରଣ ଏଥିରେ ବିଭିନ୍ନ ପ୍ରକାରର ଫଳ ପରିବା ପଡ଼ିବ ବା ଖମ୍ବା ଆଳୁ ବି ପଡ଼ିବ, ବାଡ଼ ଆଳୁ ପଡ଼ିବ। ଦେଖନ୍ତୁ, ଖାଲି ବାଡ଼ ଆଳୁ ତ ବେସର କରିବିନି, ତେଣୁ ମୁଁ ସ୍ଲାଇଟ୍ ଗୋଟେ ବାଇଗଣକୁ ପିସ୍ ପିସ୍ କରି କାଟିଛି, ଗୋଟେ ଫଳକୋବି ବି କାଟିଛି। ଏ ହେଉଛି ଆମର ଗୋଟେ କଞ୍ଚା କଦଳୀ, କଞ୍ଚା କଦଳୀ କାଟିଛି। ଦେଖନ୍ତୁ, ଆମେ ବେସର ଜୁସ୍ରେ ଫଳ ପରିବାକୁ ପକାଇଦେବା। କମ୍ ପରିବା ପକାଇବେ, କାରଣ ଆମର ଏହା ହେଉଛି ବାଡ଼ ଆଳୁ ବା ଖମ୍ବ ଆଳୁର ଅଣ ବେସର। ଫଳଟା, ଏଇ ଫଳ ଟିକେ ସିଝିବା ପରେ ଆମେ ବାଡ଼ ଆଳୁ ବା ଖମ୍ବ ଆଳୁ ପକାଇବା, କାରଣ ବାଡ଼ ଆଳୁ ବା ଖମ୍ବ ଆଳୁ ସେଇଟା ଗୋଟେ ଲାଳୁଆ ଅଂଶ ରହେ। ବେସର ଲାଳୁଆ ହେଇଗଲେ ଖାଇବାକୁ ଟେଷ୍ଟ ଲାଗିବନି। ତେଣୁ ହଲେଇବାକୁ ଥିବ 10-15 ମିନିଟ୍। ଟମାଟୋ ବା ଆମ୍ବୁଲ ପକାଇବା ସମୟରେ, ବଡ଼ି ପକାଇବା ସମୟରେ ସେଇ ଆଳୁକୁ ପକାଇବେ। ଆଳୁ ସିଝିବା ପାଇଁ ଅଧିକ ସମୟ ନୁହେଁନି, କେବଳ 10 ମିନିଟ୍ ନୁହେଁ। ଚାଲନ୍ତୁ, ଆମେ ଖମ୍ବା ଆଳୁ ବା ବାଡ଼ା ଆଳୁ ଭଲସେ ସଫା କରି, ଧୁଆ ଧୁଇ କରି କାଟିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ବାଡ଼ା ଆଳୁ ବା ଖମ୍ବା ଆଳୁକୁ ଭଲ ଭାବରେ ସଫା କରି ଧୋଇକି କାଟି ଦେଇଛି। ଦେଖନ୍ତୁ କିପରି ଭାବରେ ଲାଳୁଆ ଲାଳୁଆ ହାତକୁ ଲାଗୁଛି। ଦୁଇ ଚାରି ଥର ଧୋଇ ସାରିଲିଣି, ତଥାପି ଆର ଲାଳୁଆ ଅଂଶ ଯାଉନି। ଦେଖନ୍ତୁ, ଏହିପରି ଭାବରେ ପିସ୍ ପିସ୍ କରି କାଟିବେ। ଭଲ ଭାବରେ ସଫା କରି ଆମେ ବେସରରେ ପକାଇବା, କାରଣ ଏଥିରେ ଥିବା ଲାଳୁଆ ଅଂଶ ବେସରରେ ମେଲ୍ଟ ହେଇଗଲେ ବେସର ବି ଲାଳୁଆ ଲାଗିବ। ତେଣୁକରି ମୁଁ ତିନି ଚାରି ଥର ସଫା କରି ଧୋଇଛି। ଚାଲନ୍ତୁ, ଆମର ବେସର ଫୁଟିବାକୁ ଲାଗିଲାଣି, ଫଳ ପକାଇବା। ଏଇ ଫଳ ସିଝିବା ପାଇଁ ଅଧିକ ସମୟ ନିଏନି, କାରଣ ଏଥିରେ କୌଣସି ପ୍ରକାରର ପିଡ଼ିଆ ବା କୌଣସି ପ୍ରକାରର ଏଥିରେ ଜିନିଷ ନାହିଁ। ଏହା ହେଉଛି ନ୍ୟାଚୁରାଲ୍ ବା ପ୍ରାକୃତିକ ଜିନିଷ। ବାଡ଼, ବାରି, କୌଣସି ପ୍ରକାରର ଜମିରେ ହୋଇଥାଏ। ଏଥିରେ କୌଣସି ପ୍ରକାର ଔଷଧ ପଡ଼େନି। ଏହା ଖାଇଲେ ଦେହକୁ ଭଲ ଅଟେ। ଆଜିକାଲି ଯୁଗରେ ପ୍ରାକୃତିକ ଜିନିଷ ମିଳିବା କଷ୍ଟକର ଅଟେ, କିନ୍ତୁ ତଥାପି ଆମ ଏରିଆରେ ଏମିତି ପ୍ରକାରର ପ୍ରାକୃତିକ ଜିନିଷ ବିନା ଔଷଧ, ବିନା ପିଡ଼ିଆରେ ଏହିପରି ଭାବରେ ଫଳ ମିଳୁଛି। ଚାଲନ୍ତୁ, 10-15 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ବେସର କେତେ ବଢ଼ିଆ ଭାବରେ ଫୁଟୁଛି। ମୁଁ ବେସରରେ ଅଲରେଡ଼ି ତିନୋଟି ଟମାଟୋ, ଗୋଟା ଟମାଟୋ ପକାଇଥିଲି, କାରଣ ଗୋଟା ଟମାଟୋ ଟିକେ ସିଝିବା ପରେ ଚକୁଟିକି ବେସରରେ ପକାଇଲେ ଭଲ ରୁହେ ବା ଟମାଟୋର ଉପର ଚୋପାଟା ବି ବାହାରି ପଡ଼ିବ। ଟମାଟୋର ଉପର ଚୋପା ଖାଇଲେ ପେଟର ଚର୍ବି ବଢ଼େ ବା ପେଟରେ ଷ୍ଟୋନ୍ ତିଆରି ହୁଏ। ତେଣୁକରି ମୁଁ ଏହିପରି ଭାବରେ ବେସର ତରକାରୀ ସବୁଥିରେ ଟମାଟୋ ପକାଏ। ଦେଖନ୍ତୁ, ଏ ହେଉଛି ଆମର ଘର ଆମ୍ବୁଲ। ଆମ୍ବୁଲ ଦୁଇ ତିନୋଟି ପକାଇବା, କାରଣ ବେସର ସ୍ଲାଇଟ୍ ଟିକେ ଆମ୍ବିଳି ରହିଲେ ବେସରର ରାଗ ଅଂଶକୁ ମାରିବ ବା ବେସର ଖାଇବାକୁ ଟେଷ୍ଟ ଲାଗିବ। ଦେଖନ୍ତୁ, ଫୁଲ ବଡ଼ି ଅଲରେଡ଼ି ତେଲରେ ଭାଜିକି ରଖିଥିଲି। ଏହିପରି ଭାବରେ ଫୁଲ ବଡ଼ି ପକାଇବେ, କାରଣ ଆମର ଫଳ ସିଝିଗଲାଣି। 10 ମିନିଟ୍ ଭିତରେ ବଡ଼ି ପକାଇତେ 10 ମିନିଟ୍ ବଡ଼ି ସିଝିଲେ ଆମର ବେସର ହୋଇଯିବ। ଦେଖନ୍ତୁ, ଏହିପରି ଭାବରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଫଳ। ଦେଖନ୍ତୁ, ଆମର ବାଡ଼ା ଆଳୁ ସିଝି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ଦେଖୁଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଆଳୁ ସିଝି ଯାଇଛି। ମୁଁ ଆପଣମାନଙ୍କୁ କହୁଥିଲି ନା, ମିନିମମ୍ 10 ମିନିଟ୍, କାରଣ ହାଗତା ବେସର ବା ତରକାରୀ ଯେଉଁଥିରେ ବାଡ଼ା ଆଳୁ ବା ଖମ୍ବା ଆଳୁ ପକାଇଲେ ସେ ଫଳ ଅଂଶ ଆଉ କିଛି ରହିବନି, ପୁରା ବେସରରେ ମେଲ୍ଟ ହେଇଯିବ। ଦେଖନ୍ତୁ, ତଥାପି ବି ବେସରରେ ମେଲ୍ଟ ହେଇଯାଉଛି। ଚାଲନ୍ତୁ, ଫାଇନାଲି ବେସରର ରେସିପି ତିଆରି ହୋଇଗଲା। ଦେଖନ୍ତୁ, ଆମର ଖମ୍ବା ଆଳୁ ବେସର ଫୁଟିଗଲାଣି। ଏ ଦେଖନ୍ତୁ, ମୁଁ ଗୋଟା ଟମାଟୋକୁ ଏହିପରି ଭାବରେ ମେଲ୍ଟ କରିଦେଲି। ଚାଲନ୍ତୁ, ଟମାଟୋକୁ ବେସର ସହିତ ମିକ୍ସ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଖମ୍ବାଳୁ ବେସର ହୋଇଗଲା। ଦେଖନ୍ତୁ, ଏ ହେଉଛି ଆମର ଖମ୍ବାଳୁ। ଦେଖନ୍ତୁ ସାଙ୍ଗମାନେ, ଆମର ଖମ୍ବା ଆଳୁ ବେସର ହୋଇଗଲା। ଫାଇନାଲି ଆଜି ଆମ ଘରେ ଖମ୍ବା ଆଳୁ ବା ବାଡ଼ା ଆଳୁର ବେସର ତିଆରି ହୋଇଗଲା। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଘରେ ତିଆରି କରି ଖାଆନ୍ତୁ। ଗୋଟେ ସବସ୍କ୍ରାଇବ୍ କରନ୍ତୁ।